শ্রী অরবিন্দ অনলাইন শ্রী অরবিন্দ পাঠ্যচক্রে যোগদান করিথিবা ভাই অপামানঙ্କୁ নমস্কার। আজির আলোচ্য বিষয় পাপ এবং অহম। পাপ এবং অহম প্রসঙ্গে আলোচনা করিবা নিমন্তে সুন্দরগড় জেলা রাউরকেলা শ্রী অরবিন্দ যোগ মন্দিরর পরণজিত ভাই রণজিত দাসঙ্କୁ ମୁଁ ଅନୁରୋଧ କରୁଛି। ରଣଜିତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସବୁ ଅପା ଭାଇମାନଙ୍କୁ ନମସ୍କାର। ଆମ ପାଖରେ ଆଜି ଗୋଟିଏ ବିଷୟ ରହିଛି, ଦୁଇଟି ଶବ୍ଦ, ପାପ ଏବଂ ଅହଂ। ବାସ୍ତବରେ ଏ ଦୁଇଟି ଶବ୍ଦ ସହିତ ଗୋଟିଏ ସମ୍ପର୍କ ତାର ରହିଛି, ପାପ ଏବଂ ଅହଂ। ଆମେ ଅନେକ ସମୟରେ ଅହଂ ବିଷୟରେ ଶୁଣୁଛୁ, ପଢ଼ୁଛୁ ଏବଂ ପାପ ବିଷୟରେ ମଧ୍ୟ ପଢ଼ୁଛୁ, କିନ୍ତୁ ତା ଭିତରେ ଥିବା ଗୋଟିଏ ନିଗୁଢ଼ ସମ୍ପର୍କଟି ବର୍ତ୍ତମାନ ଆଜିର ଆଲୋଚ୍ୟର ବିଷୟ। ଏବଂ ବର୍ତ୍ତମାନ ଯେଉଁ ପାପର ମନୋଭାବ, ପାପ କାହାକୁ କୁହାଯାଏ, ଯାହାର ଇଂରାଜୀଟା ହେଉଛି ସିନ୍, ସିନ୍ ବା ତାକୁ ଆମେ ଯିଏ ପାପୀ ତାକୁ ଆମେ ସିନ୍ଫୁଲ୍ କହିକି କହୁଛୁ, ସିନର୍ କହିକି କହୁଛୁ, ସିନ୍ଫୁଲନେସ୍ କହିକି କହୁଛୁ। ଏବଂ ଅହଂଟିକୁ ଆମେ ଇଗୋ, ଏବଂ ଇଗୋକୁ ନେଇକି ତାର ରିଲେଟେଡ୍ ଗୋଟେ ଶବ୍ଦ ଅହଂକାର, ଇଗୋଇଜମ୍। ତେଣୁ ଏଇ ଯେଉଁ ପାପ ଏବଂ ଅହଂ, ୟା ଭିତରେ କ'ଣ ସମ୍ପର୍କଟି ରହିଛି, ଏଇ ଯେଉଁ ବିଷୟଟି ବାସ୍ତବରେ ଗୋଟେ ଚିନ୍ତା କରିବାର ବିଷୟ ଏବଂ ଗୋଟେ ବିଶ୍ଳେଷଣ କରିବାର ବିଷୟ। ଯଦି ଆମେ ଠିକ୍ ଭାବରେ ଚିନ୍ତା କରିପାରୁ, ତାହେଲେ ମଣିଷ ତାର ଜୀବନରେ ଯାହା କିଛି ବି ଭୁଲ କାମ ଗୁଡ଼ିକ କରୁଛି, ଯାହାକୁ ଆମେ ତଥାକଥିତ ପାପ କହିକି କହୁଛୁ, ଯେଉଁ ସବୁ କଥା ଗୁଡ଼ିକ ନ କରିବା କଥା ସେ ଜିନିଷ ଗୁଡ଼ାକୁ ସେ କରୁଛି, ତାର ମୂଳରେ ଅହଂ କାର୍ଯ୍ୟ କରୁଛି। ଅହଂ ହିଁ ଯାବତୀୟ କୁକାର୍ଯ୍ୟକୁ ତା ଭିତରେ ତିଆରି କରୁଛି। ଏବଂ ସେ ଧୀରେ ଧୀରେ ଯେତେବେଳେ ସେ ଗୋଟେ ଅନ୍ୟାୟ କାର୍ଯ୍ୟ, ଅନୀତି କାର୍ଯ୍ୟ ଏଗୁଡ଼ାକ କରୁଛି, ଆମେ ତାକୁ ପାପର ସଂଜ୍ଞା ଦେଇ, କିନ୍ତୁ ଏଇ ଯେଉଁ ପାପ ଏବଂ ପୁଣ୍ୟ ବୋଧ, ପାପର ଅପୋଜିଟ୍ ହେଉଛି ପୁଣ୍ୟ। ବର୍ତ୍ତମାନ ଆମେ ଯେଉଁଭଳି ଗୋଟେ ମାନସିକ ଧାରଣାକୁ ନେଇକି ତାକୁ ତାକୁ ଆମେ ବୁଝୁଛେ ବା ବ୍ୟାଖ୍ୟା କରୁଛେ, ସେଇଠି ନିହାତି ଗୋଟେ ସାଧାରଣ ସ୍ତରର ଧାରଣା, ଏବଂ ତାର ଯଥାର୍ଥ ସତ୍ୟ ପାଖରେ ଆମେ ଯାଇକି ପହଞ୍ଚି ପାରୁନି। ତେଣୁ ଯେତେବେଳେ ଆମେ ମାଙ୍କ କଥାଟିକୁ, ଶ୍ରୀଙ୍କ କଥାଟିକୁ ଶୁଣୁ, ପ୍ରକୃତରେ ପାପ କାହାକୁ କୁହାଯାଏ, ଅହଂର କାର୍ଯ୍ୟ କ'ଣ, ତାହେଲେ ଆମ ପାଖରେ ଗୋଟେ ବିରାଟ ବଡ଼ ଦିଗଟିକୁ ଖୋଲେ। ବର୍ତ୍ତମାନ ଯେଉଁ ସମୟରେ ଆମ ସମସ୍ତଙ୍କର ଯେତେବେଳେ ଗୋଟେ ଧର୍ମ ଭିତରେ ଆମେ ରହୁଛେ, ଗୋଟେ ନୈତିକତାକୁ ନେଇକି ଚାଲୁଛେ, ତ ସେଇଥିରେ ଗୋଟେ ଚିରାଚରିତ ଗୋଟେ ଧାରା ରହିଛି ଯେ ଜଣେ ଯଦି ପାପ କାର୍ଯ୍ୟ କରିବ ତାହେଲେ ନର୍କ ଭୋଗ କରିବ, ଏବଂ ଜଣେ ଯଦି ପୁଣ୍ୟ କାମ କରିବ ତାହେଲେ ସ୍ୱର୍ଗ ଭୋଗ କରିବ। ତେଣୁ ଗୋଟେ ପାପ ସହିତ ଗୋଟେ ନର୍କକୁ ଯୋଡ଼ାଯାଇଛି ଏବଂ ପୁଣ୍ୟ ସହିତ ଗୋଟେ ସ୍ୱର୍ଗକୁ ଯୋଡ଼ାଯାଇଛି। ଆମେ ସମସ୍ତେ ଏଇ କଥାଟିକୁ ଶୁଣୁ ଯେ ଜଣେ ଯଦି ବେଶୀ ପାପ କାମ କରିଛି ତାହେଲେ ସେ ନର୍କ ଯାତନା ପାଇବ, ଏବଂ ନର୍କରେ ତାକୁ ତେଲ କଡ଼େଇରେ ଛଣା ହବ, ତା ଚାରିପଟେ ନିଆଁ ଦିଆ ହବ, ଗରମ ମାନେ ସେ ବହୁତ କଷ୍ଟ ଦିଆ ହବ। ତ ଏମିତି ଗୋଟେ ପ୍ରଶ୍ନଟେ ବି ଜଣେ ମାଆଙ୍କୁ ପଚାରିଛନ୍ତି ଯେ ମା, କ'ଣ ସତରେ ଏମିତି ହୁଏ କି? ତ ମା ତାଙ୍କୁ କହୁଛନ୍ତି ଯେ ତୁମେ ଏଟା କୋଉଠୁ ଶୁଣିଲ, କୋଉଠୁ ପଢ଼ିଛ? ତ ସେ କହିଲେ ମୁଁ କୋଉଠୁ ପଢ଼ିନି, କିନ୍ତୁ ସମସ୍ତେ ତ ସେୟା କହୁଛନ୍ତି। ତା ମା ପଚାରିଲେ କିଏ କହୁଛନ୍ତି? ତ ସେ ବି କାହାରି ଜଣଙ୍କର ନାଁଟି କହିପାରିଲେନି। ତେଣୁ ବହୁ ସମୟରେ ଅନେକ ଜିନିଷ ଗୁଡାକୁ ଆମେ ଶୁଣି ଶୁଣି ତାକୁ ଆମ ଭିତରେ ପଶେଇ ଦେଇଥାଉ, ଏବଂ ତାର କୌଣସି ଅଥେଣ୍ଟିକେସନ, କିଏ କହିଛନ୍ତି, କୋଉଠି କହିଛନ୍ତି, ସେ ଜିନିଷଟି ନଥାଏ। ବାସ୍ତବରେ ଏଇ ଯେଉଁ ସ୍ୱର୍ଗର ପରିକଳ୍ପନା ଏବଂ ନର୍କର ପରିକଳ୍ପନା,
ମା କହୁଛନ୍ତି ମନ ପ୍ରସୂତ ଜିନିଷ ଗୁଡ଼ିକ, ମନ ହିଁ ଏଗୁଡ଼ାକୁ ସବୁ ତିଆରି କରିଛି ଏବଂ ତାର ଗୋଟେ ଯଥାର୍ଥତା ଏତିକି ମାତ୍ର ରହିଛି ଯେ ଗୋଟେ ଭୟ ଦେଖେଇକିରି ଯେ ଜଣେ ଯଦି କୁକର୍ମ କରିବ ତାହେଲେ ନର୍କ ଯନ୍ତ୍ରଣା ଭୋଗ କରିବ, ଏମିତି ଗୋଟେ ଭୟ ଦେଖେଇକି କିଛି ପରିମାଣରେ ହୁଏତ ମଣିଷମାନଙ୍କୁ ଯେଉଁମାନେ ତଥାକଥିତ ଦୁର୍ଦ୍ଦାନ୍ତ ପ୍ରକୃତିର ବ୍ୟକ୍ତି ବା ଯେଉଁମାନେ ପାପ କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନଙ୍କୁ କିଛି ପରିମାଣରେ ସଚେତନ କରାହେଇଛି ଯେ ସେମାନେ ପାପ କର୍ମରୁ ନିବୃତ୍ତ ହୁଅନ୍ତୁ କହିକି। କିନ୍ତୁ ବାସ୍ତବରେ ଏଇ ସବୁ ଯେଉଁ କାର୍ଯ୍ୟ ଗୁଡ଼ିକ ମା କହୁଛନ୍ତି ଯେ ଧର୍ମ ଯାଜକ ମାନେ ଯାହା ରହିଛନ୍ତି ସେମାନେ ଏସବୁକୁ ତିଆରି କରିଛନ୍ତି। ଯଦି ଆମେ ଗୋଟେ କଥା ଚିନ୍ତା କରୁ ଯେ ଯେତେବେଳେ ମଣିଷ ମୃତ୍ୟୁବରଣ କରିବ ତାର ଶରୀରଟି ଏ ମାଟି ପଞ୍ଚମହାଭୂତରେ ବିଲୀନ ହେଇଯିବ, ତେଣୁ ତାର ମନ ପ୍ରାଣ ଏବଂ ଯେଉଁ ଆତ୍ମା ଚୈତ୍ୟ ସତ୍ତା ଯେଉଁ ଜଗତକୁ ପଳେଇବ ସିଏ, ତ ଗୋଟେ ସୂକ୍ଷ୍ମ ଜିନିଷକୁ ଗୋଟେ ଗରମ ତେଲରେ ଛାଣିବ କେମିତି? ଯଦି ଶରୀରଟି ଥିଲେ ସିନା ତାକୁ କଷ୍ଟଟି ଶାରୀରିକ ଯନ୍ତ୍ରଣାଟିକୁ ସେ ଭୋଗ କରିବ, ତେଣୁ ମନଟି ହେଉଛି ଗୋଟେ ସୂକ୍ଷ୍ମ ଜିନିଷ, ପ୍ରାଣଟି ହେଉଛି ଗୋଟେ ସୂକ୍ଷ୍ମ ଜିନିଷ। ତେଣୁ ଯଦି ଆମେ ଟିକେ ବି ସେ କଥାଟିକୁ ଚିନ୍ତା କରନ୍ତି ତାହେଲେ ବୁଝନ୍ତି ଯେ ୟା ଭିତରେ ଅନେକ କିଛି ମନଗଢ଼ା କାହାଣୀ ଗୁଡ଼ିକ ରହିଛି। ଏଇ ଯେଉଁ ସ୍ୱର୍ଗ ଏବଂ ନର୍କର ଧାରଣା ଯେଉଁଟାକି ପାପ ପୁଣ୍ୟ ସହିତ ସଂଶ୍ଲିଷ୍ଟ ହେଇକି ଅଛି, ତାକୁ କେନ୍ଦ୍ର କରିକି ସ୍ୱାମୀ ବିବେକାନନ୍ଦ ଗୋଟେ ସୁନ୍ଦର ଗଳ୍ପ, ଗଳ୍ପ ତ କହିପାରିବା କିନ୍ତୁ ସେଇଟା ଗୋଟେ ସତ୍ୟ ଘଟଣାକୁ କେନ୍ଦ୍ର କରିକି ତିଆରି ହେଇଛି। ଆଫ୍ରିକା ବର୍ତ୍ତମାନ ମଧ୍ୟ ସବୁଠୁ ଆଜି ଭଳିଆ ସମଗ୍ର ପୃଥିବୀ ଅଗ୍ରଗତି କରୁଥିଲେ ମଧ୍ୟ ସବୁଠାରୁ ଗୋଟେ ଆଦିମ ଅଧିବାସୀ ଭଳିଆ ସେଇଠି ବ୍ୟକ୍ତିମାନେ ରହୁଛନ୍ତି ଏବଂ ତାଙ୍କ ପାଖକୁ ସଭ୍ୟତା ସଂସ୍କୃତି ଆଜି ପର୍ଯ୍ୟନ୍ତ ଯଥାର୍ଥ ଭାବରେ ଠିକ ସମୁଚିତ ଭାବରେ ପହଞ୍ଚି ପାରିନି। ତେଣୁ ସେଇ ବହୁତ ଦିନ ସମୟର କଥା, ତଳର କଥା, ସ୍ୱାମୀ ବିବେକାନନ୍ଦ ଯେତେବେଳେ ଥାନ୍ତି ତ ସେଇ ସମୟରେ ଆଫ୍ରିକାର ସେଇ ଯେଉଁ ପ୍ରଜାତି ତାଙ୍କ ପାଖରେ ଟଙ୍କା ପଇସା ଏସବୁ ସମ୍ପତ୍ତି କହିକି ନଥାଏ, ତାଙ୍କ ପାଖରେ ସମ୍ପତ୍ତି କହିଲେ କେବଳ ଘୁଷୁରୀ, ଯାହା ପାଖରେ ଯେତିକି ଘୁଷୁରୀ ଅଛନ୍ତି ସେ ସେତିକି ଧନୀ ବ୍ୟକ୍ତି। ତେଣୁ ସେମାନେ ଯେତେବେଳେ କୁହନ୍ତି ଯେ ଜଣେ ଯଦି ପୁଣ୍ୟ କରିବ ତାହେଲେ ସ୍ୱର୍ଗକୁ ଯିବ, ତ ତାଙ୍କର ସ୍ୱର୍ଗର ପରିକଳ୍ପନା ହେଉଛି ଏମିତି ଯେ ସ୍ୱର୍ଗ ହେଉଛି ଏମିତି ଗୋଟେ ଜାଗା ଯେଉଁଠି କେବଳ ଘୁଷୁରୀ ଗୁଡ଼ିକ ହିଁ ଅଛନ୍ତି ଏବଂ ଜଣେ ଯଦି ସ୍ୱର୍ଗକୁ ଥରେ ପଳେଇଲା ତାହେଲେ ଯେତିକି ପାରିବ ଘୁଷୁରୀକୁ ସେ ଆଣିପାରିବ ଏବଂ ତା ଘରେ ରଖିପାରିବ। ତେଣୁ ତାଙ୍କ ବହିରେ ସେମାନେ ଏଇସବୁ ଗୁଡାକୁ ଲେଖିକି ତାଙ୍କ ଭିତରେ ଏମିତି ଥାନ୍ତି, କାରଣ ତାଙ୍କ ପାଖରେ ସେଇଟା ହେଉଛି ସମ୍ପତ୍ତି। ତେଣୁ ଆମକୁ ଯୋଉଟା ଭଲ ଲାଗେ, ଜଣକୁ ଯଦି ମନେକର ମିଠା ଖାଇବାକୁ ଭଲ ଲାଗେ ତାହେଲେ ସେ କହିବନି ସ୍ୱର୍ଗରେ ମିଠା ମିଳିବ, ଜଣକୁ ଯଦି ପ୍ରକୃତି ଭିତରେ ବୁଲିବାକୁ ଭଲ ଲାଗେ ଗଛ ଲତା ନଦୀ ପାହାଡ଼ ତାହେଲେ ସେ କହିବ ସ୍ୱର୍ଗଟା ଏମିତି ଗୋଟେ ଜାଗା ଯୋଉଠି ଏମିତି ପ୍ରକୃତି ଭିତରେ ଜଣେ ବୁଲି ପାରିବ, ଫୁଲ ଫୁଟିକି ଥିବ, ସବୁବେଳେ ଫୁଲର ମହକ ଥିବ ଏବଂ ଗୋଟେ ସୌନ୍ଦର୍ଯ୍ୟତା ଥିବ। ତେଣୁ ୟା ଭିତରେ ବହୁ ପରିମାଣରେ ଗୋଟେ ମାନସିକ କଳ୍ପନା ଗୁଡିକ ଯୋଡ଼ା ହେଇକି ଅଛି, ବାସ୍ତବରେ ସେଗୁଡିକ ସେମିତି କିଛି ତା ଭିତରେ ସତ୍ୟତା କହିକି କିଛି ନାହିଁ କହିକି ମା ନିଜେ ସ୍ପଷ୍ଟ ଭାବରେ ଏସବୁ ଗୁଡିକ କହୁଛନ୍ତି। ତାହେଲେ ବର୍ତ୍ତମାନ ଆମେ ଏଇ ଯେଉଁ ପୁଣ୍ୟ ବା ପାପ, ପାପ କହିକି ଆଜିର ବିଷୟଟି, ତେଣୁ ପାପଟିକୁ ପ୍ରକୃତିରେ କୋଉଭଳି ଦୃଷ୍ଟିକୋଣରେ ଦେଖିବା ଉଚିତ ଏବଂ ଅହଂ ସହିତ ତାର କିଭଳି ଗୋଟେ ସମ୍ପର୍କ ରହିଛି। ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ କହୁଛନ୍ତି ଯେ ଦେଆର୍ ଇଜ୍ ନୋ ସିନ୍ ଇନ୍ ମେନ୍ ବଟ୍ ଏ ଗ୍ରେଟ୍ ଡିଲ୍ ଅଫ୍ ଡିଜିଜ୍ ଇଗ୍ନୋରାନ୍ସ ଆଣ୍ଡ ମିସ୍ ଆପ୍ଲିକେସନ୍। ଦେଆର୍ ଇଜ୍ ନୋ ସିନ୍ ଇନ୍ ମେନ୍, ମଣିଷ ଭିତରେ ପାପ କହିକି କିଛି ନାହିଁ, କଣ ରହିଛି ବଟ୍ ଏ ଗ୍ରେଟ୍ ଡିଲ୍ ଅଫ୍ ଡିଜିଜ୍ ଇଗ୍ନୋରାନ୍ସ ଆଣ୍ଡ ମିସ୍ ଆପ୍ଲିକେସନ୍। ତା ଭିତରେ ପ୍ରବଳ ଯନ୍ତ୍ରଣା ରହିଛି ବା ରୋଗ ଗୁଡ଼ିକ ରହିଛି, ଅଜ୍ଞାନତା ରହିଛି ଏବଂ ମିସ୍ ଆପ୍ଲିକେସନ୍ ମାନେ ଯେଉଁ ଜିନିଷଟିକୁ ଯେମିତି ଭାବରେ ବ୍ୟବହାର କରିବା କଥା ମନୁଷ୍ୟ ସେ ଜିନିଷଟିକୁ ନ କରି ମିସ୍ ଆପ୍ଲିକେସନ୍ ଦୁରୁପଯୋଗ କରୁଛି, ତେଣୁ ତା ଭିତରେ ବହୁ ପରିମାଣରେ ବ୍ୟାଧି ବା ରୋଗ, ଅଜ୍ଞାନ ଏବଂ ଦୁରୁପଯୋଗ ଭର୍ତ୍ତି ହେଇକି ରହିଛି ଏବଂ ମନୁଷ୍ୟ ଭିତରେ ପାପ କହିକି କିଛି ନାହିଁ କହିକି ଶ୍ରୀଅରବିନ୍ଦ କହୁଛନ୍ତି। ତାହେଲେ ଏଇ ଯେଉଁ ପାପର ଯେଉଁ ଧାରଣା ବା ପାପର ଯେଉଁ ମନୋଭାବ କୋଉଠୁ ସୃଷ୍ଟି ହେଉଛି? ତାପରେ ପୁଣି ଶ୍ରୀ ଅରବିନ୍ଦ କହିଲେ ଯେ
this sense of sin was necessary in order that man might become disgusted with his own imperfection. This sense of sin, prakritare semiti papa kahiki kichi manushya bhitare nahi, kintu papa bodha kahiki gote jinsa ti rahichi. This sense of sin, mane mu kichi bhul kardeli, mu kichi papa kardeli, e jo papa bodha ti manushya bhitare rahichi, seti kahiki prakriti deichi, in order that man might become disgusted with his own imperfection. Manushya bhitare jaha sabu apurnata gudaka rahichi, जहाँ से भूल भ्रांति जमी आम ये अज्ञानता रही मिस एप्लिकेशन रही व्याधि रही तेनालीरा कौन गोटे प्रकार अपूर्णता इम्परफेक्शन तेणु जहाँ कि मनीष भितर अपूर्णता गुड़िक रही से विरक्त हम डिस्गस्ट हम माने भल लगे मो भर अपूर्णता चली जाऊ कह तार इच्छा हम यही गोटे मनोभाव ता भितर तैयारी हम कह प्रकृति कौन कर गोटे पाप बोध को तैयारी करापरे पुणी श्रीनंद कहले जे इट वाज गॉड्स करेक्टिव फॉर इगोइज्म भगवान आम भितर जो अहंकार को ठीक करिबा पाई ए जो पाप बोध टी को सृष्टि करचंती तेणु इट वाज गॉड्स करेक्टिव फॉर इगोइज्म एठी बोधे आम से जो लिंक टी को पाइबा जे आज जो आलोच्यर विषय जे पाप एवं अहं कारण मनीष भितर जो अहं बा अहंकार जो तैयारी होउछि सेइटा ही मनीष को मनीष भितर गोटे पाप बोध को तैयारी करुछि बा से भूल भ्रांति गुड़िक करुछि तेणु से अहंकार को ठीक करिबा पाई प्रकृति गोटे करेक्टिव मेजर भाव रे पाप बोध टी को सृष्टि करछि बट मेन्स इगोइज्म meets God's device by being very dully alive to its own sins and very keenly alive to the sins of others. It is a very sundar kotha jodi ame ei papati ko bujhiya ko chahuta mote bi eti sparsha karchi je kahuchanti matra manushyara ahankarita atyanta anagraha sahita hi apanakruta papa gudika bisare sachetana hela ओ अन्य पक्ष रे अन्य मानंक कृत पाप विषय रे परमोत्साह प्रकाश कला सीए एही परि भाव रे ही परमेश्वरंकर कौशलटीर मुकाबिला करथिला जेतेबेले निजर पाप कथा आसीबो बा निजर भूल भ्रांति कथा आसीबो बट मेन्स इकोइजम मीट्स गॉड्स डिवाइस बाय बीइंग वेरी डॉली अलाइव टू इट्स ओन सिन्स माने जेतेले निजे सब भूल भ्रांति गुड़िक करजे असुविधा करती से मान डी एलाइव बेसी प्रति ध्यान दिए एंड भेरी किनली एलाइव टू द सिन्स अफ अदर्स किंतु अन्य मानकर पाप गुड़िक से सब बेले देखु था तेणु अन्य मानकर पाप गुड़िक देखु था निजर प्रति भी टी सचेतन हुए जेहेतु पाप बोध टी रही अहंकार को से करेक्टिव मेजर भाव में व्यवहार करपर जिते बड़े व्यक्ति से अन्य मानक भित्रे जो सब भूल भ्रांति गुड़िक अच्छी अन्य मानक भित्रे जो सब पाप गुड़िक जो करते आम से गुड़ाक देखू बा से सब कु प्रतिक्रिया करू कमेंट्स दू ताकू कहू जे सी बहुत खराब व्यक्ति बहुत पापीटा सीए बहुत पाप कम कर गोटे भावना जिते व्यक्ति भितर तैयारी हो जाए तो सहीटा केमी गोटे जिनस आम भितर तैयारी कै ताकू मध्य श्री अरविंद बहुत सुंदर भाव रे आउ गोटे जगार कहछन कहिले टू हेट द सिनर इज द वर्स्ट सिन फॉर इट इज हेटिंग गॉड येट ही हु कमिट्स इट ग्लोरीज इन इज सुपीरियर वर्च्यू टू हेट द सिनर इज द वर्स्ट सिन जेते प्रकार रो इठी पाप रहिछि सबु पाप भित्रे जदि कोटा वर्स्ट सीन माने सबुठारु बड़ पाप होउछि जे अन्यर अन्य जे अन्यर जेते बेले पापटी को आमे देखुछु बा कहुछु ताठु बड़ पाप कहिकि आउ एठी किछि नाही तेणु पापी को घृणा करिबा होउछि गर्हिततम पाप जने जदि साधारण भावरे किछि भूल भटका करुछि ठीक अछि से कोनोसी सीन करुछि किंतु जेते बेले कोनोसी सीनर को
ତୁମେ କହୁଛ ସେ ବ୍ୟକ୍ତିଟା ପାପୀ ଏବଂ ତାକୁ ଘୃଣା କରିବାକୁ ଆରମ୍ଭ କରୁଛ, ସେଇଟା ହେଉଛି ଗୋଟେ ଗର୍ହିତତମ ପାପ ଏବଂ ସେଇଟା ସବୁଠାରୁ ବଡ଼, କାରଣ ତାହା ହେଉଛି ସ୍ୱୟଂ ପରମେଶ୍ୱରଙ୍କୁ ଘୃଣା କରିବା ସହିତ ସମାନ। ଯେତେବେଳେ ଅନ୍ୟ କୌଣସି ବ୍ୟକ୍ତିର ଦୋଷ ଦୁର୍ବଳତାକୁ ଦେଖିକିରି ଆମେ ତାକୁ ଘୃଣା କରୁଛି, ତା ମାନେ ଆମେ ପରମେଶ୍ୱରଙ୍କୁ ଘୃଣା କରିବା ସହିତ ସମାନ। ତେଣୁ ଯେତିକି ଯେତିକି ବ୍ୟକ୍ତି ଏଇଭଳି ଚେତନାରୁ ମୁକ୍ତ ହବ, ମା ମଧ୍ୟ ବାରମ୍ବାର କହୁଛନ୍ତି ଯେ ନିଜ ଉପରେ ତୁମେ ସଂକେନ୍ଦ୍ରିତ ହୁଅ, ନିଜର ଦୋଷ ଦୁର୍ବଳତା ଗୁଡିକୁ ଖୋଜ, ଅନ୍ୟମାନଙ୍କ ଆଡକୁ ମୁଣ୍ଡ ଖେଳାଅ ନାହିଁ। ଚିରନ୍ତନୀ ବହିରେ କହିଲେ ଅନ୍ୟମାନଙ୍କ ବ୍ୟାପାରରେ ମୁଣ୍ଡ ଖେଳାଅ ନାହିଁ, କିନ୍ତୁ ଆମ ନିଜ ବ୍ୟାପାରରେ ମୁଣ୍ଡ ଖେଳାଅ ନାହିଁ, ଅନ୍ୟମାନଙ୍କ ବ୍ୟାପାରରେ ଦିନ ରାତି ଶୟନେ ସପନେ ଜାଗରଣେ ମୁଣ୍ଡ ଆମର ଖେଳେଉଛୁ। ତେଣୁ ଆମେ ସବୁବେଳେ କିଏ କଣ କଲା, କୋଉଠି କଣ ହଉଛି, କିଏ କାହିଁକି ଏଇ ଜିନିଷ କରିଦେଲା, ସିଏ କାହିଁକି ଏମିତି କରିଦେଲେ, ସିଏ କଣ ପାଇଁ ଏମିତି କଲେ, ଏଇଥିରେ ଆମ ଚିନ୍ତା ଚେତନାଟି ଚାଲିଛି। ଏବଂ ଯେତେବେଳେ କୌଣସି ଗୋଟେ ପାପୀକୁ ତୁମେ ଘୃଣା କରୁଛ, ସେଇ ସେତେବେଳେ ତୁମେ ଜାଣି ରଖ ଯେ ପରମେଶ୍ୱରଙ୍କୁ ତୁମେ ଘୃଣା କରୁଛ। ଗୋଟେ ସୁନ୍ଦର କାହାଣୀ କଥା ମନେ ପଡ଼ିଯାଏ, କାହାଣୀ ନୁହଁ, ସତ ଘଟଣାଟି, ପୁରା ପୁରୁଣା ଜିନିଷ, ଯେ ଯେତେବେଳେ ଅଷ୍ଟାବକ୍ର ଋଷି ଏବଂ ତାଙ୍କର ବାପା ବାପା ବା ଅଷ୍ଟାବକ୍ର ଯେତେବେଳେ ଗର୍ଭରେ ଥିଲେ, ମାତୃ ଗର୍ଭରେ ଥିଲେ, ସେତେବେଳେ ତାଙ୍କର ବାପା ବେଦ ଅଧ୍ୟୟନ କରୁଥିଲେ ଏବଂ ସେ ଅଷ୍ଟାବକ୍ର ଋଷି ମାତୃ ଗର୍ଭରେ ଥାଇକିରି କୁଆଡ଼େ ବେଦର ଯୋଉ ମନ୍ତ୍ର ଗୁଡିକ ଯୋଉଠି ଭୁଲ ହେଇଯାଉଥିଲା ସେ ତାକୁ କହିଦେଉଥିଲେ ଯେ ଏଠି ଭୁଲ କରିଦେଲ କହି। ତ ସେତେବେଳେ ଅଷ୍ଟାବକ୍ର ଋଷିଙ୍କର ବାପା ତାଙ୍କୁ ଅଭିଶାପ ଦେଇଥିଲେ ଯେ ତୁ ଜନ୍ମ ହିଁ ନାହୁଁ ଏବଂ ମୋର ଭୁଲ ଦେଖୁଛୁ, ତେଣୁ ତୁ ଅଷ୍ଟାବକ୍ର ହେଇକି ଜନ୍ମ ହବ, ମାନେ ଗୋଟିଏ ପ୍ରକାର ଆଜି ଭଳିଆ ଗୋଟେ ପୋଲିଓ, ଯେ ଚାଲି ପାରୁନଥିବ, ଠିକ ସେ ଛିଡ଼ା ହେଇପାରୁନଥିବ, ବାଡ଼ି ଧରିକି ଚାଲୁଥିବ, ବହୁତ ମାନେ ତାର ଶାରୀରିକ ସୌନ୍ଦର୍ଯ୍ୟ ତଥା କଥିତ ଆମ ଯୋଉ ଦୃଷ୍ଟିରୁ ଭାବୁଛୁ ସେମିତି ନଥିବ, ଏମିତି ଗୋଟେ ଅଷ୍ଟାବକ୍ର ଆଠଟା ବାଙ୍କ ଥିବ ସେ ସେମିତି ହବ କହିକି କହିଲେ। ଏବଂ ସେହି ସମୟରେ ଜନକ ରାଜାଙ୍କ ଦରବାରରେ ଗୋଟେ ସଭା ଆୟୋଜନ ହଉଥାଏ ଯେଉଁଥିରେ ବ୍ରହ୍ମଙ୍କୁ ନେଇକି ଆଲୋଚନା ହଉଥାଏ, ଯୁକ୍ତିତର୍କ ହଉଥାଏ, ଏବଂ ସେତେବେଳେ ଗୋଟେ ପ୍ରଚଳିତ ଥିଲା ଜଳ ସମାଧି କହିକି, ଯେଉଁମାନେ ସେଇଥିରେ ହାରିଯିବେ ସେମାନଙ୍କୁ ନୌକାରେ ନେଇକିରି ଗଙ୍ଗା ନଦୀରେ ସେମାନେ ଜୀବନ ବିସର୍ଜନ କରିଦେବେ, ତେଣୁ ଜଳ ସମାଧି ଥିଲା ଯିଏ ହାରିବ। ତ ଜନକଙ୍କ ପାଖରେ ଯୋଉ ଗୋଟେ ପଣ୍ଡିତ ଥିଲେ, ତାଙ୍କର ନିଜର ପଣ୍ଡିତ ଥିଲେ, ସେ ତଥାକଥିତ ବହୁତ ଜ୍ଞାନୀ ଏବଂ କୁଟିଳ ମଧ୍ୟ, ତେଣୁ ସେ କେବେ ହାରୁନଥିଲେ, ସେ ସବୁବେଳେ ଜିତି ଯାଉଥିଲେ ଏବଂ ଅନ୍ୟମାନେ ସବୁ ଜଳ ସମାଧି ନଉଥିଲେ। ତ ଏମିତି ୟାଙ୍କ ବାପା ବି ସେଇଠିକି ଯାଇଥିଲେ ଅଷ୍ଟାବକ୍ରଙ୍କର ଏବଂ ଆଉ ଫେରି ନଥିଲେ। ତ ତାଙ୍କର ମାଆଙ୍କୁ ଯେତେବେଳେ ଅଷ୍ଟାବକ୍ର ବଡ଼ ହେଲେ, 11-12 ବର୍ଷ ଯେତେବେଳେ ବଡ଼ ହେଲେ, ସେତେବେଳେ ସବୁ ପଚାରିଲେ ଯେ ବାପା କୋଉଠି ଅଛନ୍ତି। ତାପରେ ଦିନେ ତାଙ୍କ ମା କହିଲେ କି ଏମିତି ଏମିତି ସେ ଜନକ ରାଜାକୁ ମହାସଭାକୁ ଯାଇଥିଲେ ଏବଂ ସେଠି ଆଉ ଫେରି ନାହାନ୍ତି। ତାପରେ ଇଏ ସେ ଛୋଟ ବୟସରେ କହିଛନ୍ତି ମୁଁ ସେଇ ସଭାଟିକୁ ଯିବି ଏବଂ ସେ ସେଠିକି ଯାଇଛନ୍ତି ଏବଂ ଯାଇକି ଯେତେବେଳେ ଖବର ଦିଆ ହେଇଛି, କାରଣ ତାଙ୍କର ଆରମ୍ଭ ହେଇଯାଇଛି, ସମସ୍ତେ ବସିଛନ୍ତି, ସେ ଠିକ ସମୟରେ ପହଞ୍ଚିଛନ୍ତି, ତ ଯୋଉ ଦ୍ୱାର ରଖି ଯାଇକି ଖବର ଦେଇଛି ଜନକଙ୍କୁ ଯେ ଜଣେ ଏମିତି ବ୍ରାହ୍ମଣ ଜଣେ ଆସିଛନ୍ତି ଏବଂ ଦେଖିବାକୁ ତାଙ୍କର ଆକୃତି ଏତେ ଠିକ ଲାଗୁନି, ଛୋଟ ମଧ୍ୟ ସେ ବାଳକ, ଏବଂ ସେ କହୁଛନ୍ତି ଯେ ମୁଁ ବ୍ରହ୍ମଙ୍କ ବିଷୟରେ ଏଇ ଯୋଉ ଯୁକ୍ତିତର୍କ ଚାଲିଛି ତ ସେଇଥିରେ ମୁଁ ଭାଗ ନେବି। ତ ଜନକ ରାଜା ହଠାତ୍ କିରି ଟିକେ ଚିନ୍ତା କରିଛନ୍ତି ଏବଂ କହିଛନ୍ତି ହଉ ଠିକ ଅଛି, ସେ ଛୋଟ ହେଲେ କଣ ହେଲା, ତାଙ୍କୁ ଆପଣ ଆମନ୍ତ୍ରଣ କରନ୍ତୁ। ତ ସେଇ ସମୟରେ ଜନକ ରାଜା ତାଙ୍କୁ ଡାକିଛନ୍ତି, ଅଷ୍ଟାବକ୍ର ଋଷି ଧୀରେ ଧୀରେ ସଭା ଭିତରକୁ ପ୍ରବେଶ କରୁଛନ୍ତି, ଚାଲି ପାରୁନାହାନ୍ତି, କେତେବେଳେ ପଡି ଯାଉଛନ୍ତି, ଆଉ ଜଣେ ତାଙ୍କୁ ଧରୁଛନ୍ତି, ବାଡ଼ି ଧରିକି ଚାଲୁଛନ୍ତି। ତ ଏଇ ଯୋଉ ଦୃଶ୍ୟ, ଏଇ ଯୋଉ ତାଙ୍କର ଏଇ ଯୋଉ ଅସହାୟତା, ଏଇଟାକୁ ଦେଖିକିରି ଯୋଉ ଜନକଙ୍କର ଯିଏ ମୁଖ୍ୟ ପଣ୍ଡିତ, ସିଏ ଏବଂ ତାର ସହଚାରୀଗଣ ସେମାନେ ବହୁତ ଜୋରସେ ଅଟ୍ଟହାସ୍ୟ କରିଛନ୍ତି। ତ ସେଇ ସମୟରେ ଅଷ୍ଟାବକ୍ର ଛିଡ଼ା ହେଇକି କହିଛନ୍ତି ଯେ ତୁମେମାନେ ମତେ ଦେଖିକି ହସୁନ, ତୁମେମାନେ ଭଗବାନଙ୍କର ସୃଷ୍ଟିକୁ ହସୁଛ, ଅର୍ଥାତ୍ ତାଙ୍କୁ ଘୃଣା କରୁଛନ୍ତି, ତାଙ୍କୁ ଦେଖି ଅଷ୍ଟହାସ୍ୟ କରୁଛନ୍ତି, ତାଙ୍କୁ ଥଟ୍ଟା କରୁଛନ୍ତି। ତେଣୁ ୟା ଭିତରେ ଏ ଯୋଉ ଗୋଟେ ବାକ୍ୟ ଭିତରେ କେତେ ବଡ଼ ଗୋଟେ ବିଶାଳ ଜିନିଷଟି ଲୁଚିକିରି ରହିଛି। ଯେତେବେଳେ କୌଣସି ଜିନିଷଟିକୁ ଆମେ ଯେମିତି ଓଡ଼ିଆ ଭାଷାରେ ଛି କହିକି କହୁଛେ, ଛି କେମିତି ଲୋକଟା,
ଏମିତି ହେଇଛି, ମଦ ପିଉଛି, ଖରାପ କାମ କରୁଛି, ଛି ଏମିତିଆ ଲୋକ। ତ ଯେତେବେଳେ ଆମେ କୌଣସି ବି ଗୋଟେ ଜିନିଷଟିକୁ ଏମିତି ଘୃଣା କରିବାକୁ ଆରମ୍ଭ କରୁଛେ, ସେତେବେଳେ ବୁଝିଯିବା ଦରକାର ଯେ ତାକୁ ମଧ୍ୟ ଭଗବାନ ତିଆରି କରିଛନ୍ତି, ଏବଂ ସେ କାହିଁକି ତାକୁ ସେମିତି ତିଆରି କରିଛନ୍ତି, କାହିଁକି ତାକୁ ସେମିତି ରଖିଛନ୍ତି, ସେଇଟା ସିଏ ଜାଣିବେ, ତାଙ୍କରି କାମ। ତେଣୁ ଜଣକୁ ଦେଖିକି ତୁମେ ଘୃଣା କରୁଛ, ଜଣକୁ ଦେଖିକି ଅଟ୍ଟହାସ୍ୟ କରୁଛ, ତା ମାନେ ତୁମେ ଭଗବାନଙ୍କର ସୃଷ୍ଟିକୁ ହସୁଛ, ତୁମେ ଭଗବାନଙ୍କର ସୃଷ୍ଟିକୁ ଆକ୍ଷେପ କରୁଛ ଯେ ତୁମେ ଏଟାକୁ କେମିତି ତିଆରି କରିଛ। ତେଣୁ ଏଇ ଯୋଉ ଗୋଟିଏ ବାକ୍ୟ ସଭାଟିକୁ ପୁରା ଶାନ୍ତ କରିଦେଲା ତାର ଗଭୀରତା। ଏବଂ ଛୋଟ ବାଳକଟି ମଧ୍ୟ ଯେତେବେଳେ ବ୍ରହ୍ମଙ୍କ ବିଷୟରେ ଆଲୋଚନା ହେଲା, ଇଏ କ୍ୱେଶ୍ଚିନ୍ ପଚାରିଲେ, ସିଏ କ୍ୱେଶ୍ଚିନ୍ ପଚାରିଲେ, ତାପରେ ତାଙ୍କର ପଣ୍ଡିତ ଆଉ ଉତ୍ତର ଦେଇପାରିଲେ, ସେ ଚରମ ଶିଖରକୁ ନେଇକି ପହଞ୍ଚିଗଲେ ଅଷ୍ଟାବକ୍ର, ଏବଂ ସେ ଲାଷ୍ଟକୁ କହିଲେ ଯେ ଠିକ ଅଛି, ମୁଁ ମୋର ହାରିବା ସ୍ୱୀକାର କରୁଛି ଏବଂ ମୁଁ ଯାଉଛି ଜଳ ସମାଧି ବର୍ଷ ନେଇକି। ତ ଅଷ୍ଟାବକ୍ର ସେତେବେଳେ କହିଲେ ଯେ ହେ ଜନକ, ଜ୍ଞାନ ନାଁରେ ଏ ଯୋଉ ହତ୍ୟା ସେତିକି ଥାଉ। ଜ୍ଞାନକୁ କେନ୍ଦ୍ର କରିକି, ଜ୍ଞାନ ମଣିଷକୁ ମୁକ୍ତ କରେ, ଜ୍ଞାନ ମଣିଷକୁ ବିଶାଳ କରେ, ଜ୍ଞାନ ମଣିଷକୁ ଜୀବନ ଦିଏ, ଜ୍ଞାନ ନାଁରେ ଏମିତି ହତ୍ୟା ଯୁକ୍ତିତର୍କ କରିକି ଏଇ ଏଇ କାର୍ଯ୍ୟ ଏତିକି ଥାଉ, ଏବଂ ଏ ବର୍ଷଠୁ ଏ ଜଳ ସମାଧି ବନ୍ଦ ହଉ। ଯିଏ ଜଳ ସମାଧି ନେବା କଥା ୟାଙ୍କ ପାଦ ତଳେ ଆସିକି ପଡ଼ିଗଲେ, ଏବଂ ଏଇଠି ଗୋଟେ ସୁନ୍ଦର ଘଟଣାଟି ଘଟିଗଲା, ଏବଂ ମଣିଷ ସମାଜ ତାଠୁ ଗୋଟେ ଶିକ୍ଷାଟି ପାଇଗଲା। ତେଣୁ ଘୃଣା, ଯେତେବେଳେ କୌଣସି ଗୋଟେ ପାପୀକୁ ଦେଖିକିରି, କୌଣସି ଗୋଟେ ସେମିତି ବ୍ୟକ୍ତିକୁ ଦେଖିକି ତୁମେ ଘୃଣା କରୁଛ, ତା ମାନେ ତାଠାରୁ ଆହୁରି ଗର୍ହିତ ତମ ପାପ ଆଉ କିଛି ନାହିଁ କହିକି ଶ୍ରୀ ଅରବିନ୍ଦ ଏଠି କହିଲେ। ତୁମେ କ'ଣ ଭୁଲ ଭାଲ କରିଦେଇଛ, ଠିକ ଅଛି, ଆମେ ଜାଣିଛେ ଯେ ଆଶ୍ରମରେ ଜଣେ ସାଧକ ମାଙ୍କ ପାଖରେ ଯାଇକି କମ୍ପ୍ଲେନ୍ କଲେ ଯେ ମା, ଅମୁକ ବ୍ୟକ୍ତିକୁ ଆପଣ କ'ଣ ପାଇଁ ଆଶ୍ରମରେ ରଖିଛନ୍ତି, ଆପଣଙ୍କ ବିରୁଦ୍ଧରେ ସିଏ କହୁଛି, ଆଶ୍ରମ ବିରୁଦ୍ଧରେ କହୁଛି, ଆଉ ଏମିତି ବ୍ୟକ୍ତିମାନଙ୍କୁ ଆପଣ କାହିଁକି ଏଠି ରଖିଛନ୍ତି। ତ ମା କହିଲେ ଯେ ଯେ ମଣିଷମାନଙ୍କର ଯଦି ଅପୂର୍ଣ୍ଣତାକୁ ଦେଖିକିରି, ମଣିଷମାନଙ୍କର ଯଦି ଭୁଲ ଭ୍ରାନ୍ତିକୁ ଦେଖିକିରି ଯଦି ମୁଁ ବାଛନ୍ତି ଯେ କିଛି ଜଣେ ଭୁଲ କରୁନଥିବ ଆଉ ପୁରା ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ହେଇଥିବ, ତାହେଲେ ହୁଏତ ତୁମେ ମଧ୍ୟ ଏଇ ଆଶ୍ରମରେ ରହିପାରିବ ନାହିଁ। ତେଣୁ ଆମେ ନିଜେ କେତେ କ'ଣ ଭୁଲ କରୁଛୁ, ସେ ତ ଗୋଟେ ଠିକ, ଆମେ ତାକୁ କରେକ୍ଟ କରିବା, କିନ୍ତୁ ଅନ୍ୟମାନଙ୍କର ବା ଅନ୍ୟ ଜଣେ ପାପୀ କହିକି ତାକୁ ଦେଖିକି ଘୃଣା କରିବା, ତାଠୁ ଆହୁରି ଗର୍ହିତ ତମ ପାପ ଆଉ କିଛି ନାହିଁ। ତଥାପି ଯେଉଁ ବ୍ୟକ୍ତି ସେହିପରି କରେ, ସିଏ ଏହାକୁ ତାର ମହତ୍ତର ପୁଣ୍ୟର ଗୌରବ ରୂପେ ଦେଖେଇ ହୁଏ। କିନ୍ତୁ ବର୍ତ୍ତମାନ ସମାଜଟି ଏଇଭଳି ହେଇଛି ଯେ ଯେଉଁ ବ୍ୟକ୍ତି ଅନ୍ୟ ଗୋଟେ ପାପୀକୁ ଦେଖିକିରି ଘୃଣା କରୁଛି, ତାକୁ ଦେଖିକି ହସୁଛି ବା ତା ବିରୁଦ୍ଧରେ କହୁଛି, ସିଏ ଭାବୁଛି ଯେ ସିଏ ଗୋଟେ ମହତ୍ତର ପୁଣ୍ୟର ଗୌରବ ରୂପେ ଦେଖେଇ ହୁଏ। ମାନେ ଦେଖ, ମୁଁ ଏମାନଙ୍କୁ ସବୁ ଘୃଣା କରୁଛି, ଏମାନଙ୍କୁ ଇଏ କରୁଛି, ଏବଂ ଅନ୍ୟ ବ୍ୟକ୍ତିମାନେ ବି ତାକୁ ମହାନ କହିକି ଭାବନ୍ତି ଯେ ପାପୀମାନଙ୍କୁ ପ୍ରକୃତରେ ଘୃଣା କରେ, କାରଣ ସିଏ ଗୋଟେ ମୁଁ ପୁଣ୍ୟବାନ କହିକିରି ଏ ଯୋଉ ଅହଙ୍କାର ଭିତରେ ସେ ବୁଡ଼ିକିରି ରହିଥାଏ, ଏବଂ ମୁଁ ପୁଣ୍ୟ, ଅନ୍ୟମାନେ ମୋଠୁ ସାନ, ଅନ୍ୟମାନେ ମୋଠୁ ନୀଚ, ଏଇ ଯୋଉ ଭାବନାଟି ଭିତରେ ସେ ଏତେ ବୁଡ଼ିକିରି ରହିଥାଏ ଯେ ସିଏ ଭାବେ ଯେ ଏଇଟା ହଉଛି ମୋର ଗୋଟେ ଗୋଟେ ଗୌରବ କହିକି। ତେଣୁ ଏଇ କଥାଟିକୁ ଆମେ ସଦାବେଳେ ମନେ ରଖିବା ଦରକାର ଯେ ପାପୀକୁ ଘୃଣା କରିବା ଠାରୁ ଆହୁରି ଗର୍ହିତ ତମ ପାପ ଏ ସଂସାରରେ ଆଉ କିଛି ନାହିଁ। କହିଲେ ସିନ୍ ମାନେ କ'ଣ, ଯୋଉ ପାପ କହିକି ଆଜିର ଆଲୋଚ୍ୟର ବିଷୟ, ପାପ ମାନେ କ'ଣ? ସିନ୍ ଇଜ୍ ଦେଟ୍ ହୁଇଚ୍ ୱାଜ୍ ୱାନ୍ସ ଇନ୍ ଇଟ୍ସ ପ୍ଲେସ୍ ପର୍ସିଷ୍ଟିଂ ନାଉ ଇଟ୍ ଇଜ୍ ଆଉଟ୍ ଅଫ୍ ଅ ପ୍ଲେସ୍ ଦେୟାର୍ ଇଜ୍ ନୋ ଅଦର ସିନ୍ଫୁଲନେସ୍। ପାପ ହଉଛି ସେଇ ଜିନିଷ ଯେତେବେଳେ କୌଣସି ଜିନିଷ ତାର ନିଜସ୍ୱ ସ୍ଥାନରେ ନ ରହି କି ଆଉ ଗୋଟେ ଜାଗାରେ ରୁହେ, ତାକୁ ସେତେବେଳେ ସେଇଠି ପାପରେ ବିବେଚିତ। ପ୍ରତ୍ୟେକ ଜିନିଷର ଗୋଟେ ନିଜସ୍ୱ ସ୍ଥାନ ରହିଛି, ପ୍ରତ୍ୟେକ ଜିନିଷର ଗୋଟେ ଜାଗା ରହିଛି, ଏବଂ ଏଇଟାକୁ ବୁଝିବାକୁ ଯାଇ ବହୁତ ବିସ୍ତୃତ ଭାବରେ ମା ବ୍ୟାଖ୍ୟା କରୁଛନ୍ତି, ଏବଂ ଅନେକ ଜାଗାରେ ଏଇ ପ୍ରଶ୍ନଟି ଆଲୋଚନା ହେଇଛି ଯେ ମା କହୁଛନ୍ତି ଯେମିତି ଦେଖ, ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ତାରା ସମସ୍ତେ ତାଙ୍କର ନିର୍ଦ୍ଦିଷ୍ଟ ଜାଗାରେ ଅଛନ୍ତି, ଯଦି ସେଠୁ ସେମାନଙ୍କୁ ଯଦି ବିଚ୍ୟୁତ କରିଦିଆଯାଏ, ସେଠୁ ସେମାନେ ଯଦି ହଟିଯିବେ, ତାହେଲେ କ'ଣ ନ ହବ, ପ୍ରଳୟ ହେଇଯିବ ଗୋଟିଏ ସେକେଣ୍ଡ। ତେଣୁ ପ୍ରତ୍ୟେକ ଜିନିଷ, ଏଥିରେ ବହୁତ ଜିନିଷ ଆସିବ ଯେ ସବୁ ଜିନିଷ ତାର ଠିକ ଜାଗାରେ ରହିଲେ ସେଠି ପାପ ଭାବରେ ହୁଏନି, ଯେତେବେଳେ ସେ ସେ ଜାଗାରେ ନ ରହିକି ଆଉ ଗୋଟେ ଜାଗାକୁ ରୁହେ, ଯେଉଁଠି ଯାହାର ସ୍ଥାନ ଯେତେବେଳେ ସେଠି ସେ ଜିନିଷଟି ରୁହେ ନାହିଁ, ସେତେବେଳେ ସେଇଠି ଅସୁବିଧା। ଯେମିତି
ଗୋଟେ ଛୋଟ ମୁଁ ଉଦାହରଣ ଦେବି। ପିଲାଟି ଛୋଟ ଅଛି, ଜନ୍ମ ହେଇଛି, ଏବଂ ସେ ଯେତେବେଳେ ତା ବାପା ମାଆଙ୍କ ସାଙ୍ଗରେ ଖେଳୁଛି, ସେତେବେଳେ ସେ ତା ବାପା ମାଆ ତାକୁ ଲାଗୁଛନ୍ତି, ତାକୁ ଚିଡ଼ଉଛନ୍ତି, ଏବଂ ସେ ଚିଡ଼ିକିରି, ସେ ଛୋଟ ପିଲାଟି ପ୍ରକୃତରେ ଚିଡ଼ିକିରି ରାଗିକି ସେ ଚଟକଣ ବସେଇ ଦଉଛି ବାପାଙ୍କୁ, 2-4 ଚଟକଣ ପିଟି ଦଉଛି, ତାକୁ ଯଦି କାମୁଡ଼ି ଦେବ ସେ ବି 2-4 ଚଟକଣ ବସେଇ ଦଉଛି, ମାଆକୁ ମଧ୍ୟ 2-4 ଚଟକଣ ବସେଇ ଦଉଛି। କିନ୍ତୁ ସେତେବେଳେ ଆମେ କହୁନୁ ଯେ ପିଲାଟି ମା ବାପାକୁ ପିଟୁଛି କହି, କିନ୍ତୁ ଯେତେବେଳେ ସେଇ ପିଲାଟି ବଡ଼ ହେଇଯାଉଛି ଏବଂ ଯେତେବେଳେ ସେମିତି ଯଦି କିଛି ସେ ଭୁଲ କରିଦେଇଛି, କାହା ଉପରେ ହାତ ଉଠେଇ ଦେଇଛି, ରାଗି ଯାଇଛି, ହାତ ଉଠେଇବା ତ ବହୁତ ଦୂରରେ କଥା, ଯଦି ବାପା ମାଆଙ୍କୁ ଗୋଟେ କଟୁ ଭାଷାରେ ଗାଳି ବି କରିଦେଇଛି, ସେତେବେଳେ ଆମେ କହୁଛୁ କେମିତିଆ ପିଲାଟା ହେଇଛି, ନିଜ ବାପା ମାଆଙ୍କୁ ସେଇ ଭଳିଆ କଥା କହୁଛି। ତେଣୁ ସେଇ ପିଲାଟି ଯେତେବେଳେ ଛୋଟ ଅଛି ସେତେବେଳେ ଏଗୁଡ଼ାକ ଏମିତି ମାନେ ଗୋଟେ ପ୍ରକାର ଆମେ ତାକୁ ସହଜ ଭାବରେ ନଉଛୁ, କାରଣ ସେତେବେଳେ ସେ ଜିନିଷଟି ପାପରେ ବିବେଚିତ ହଉନାହିଁ, କାରଣ ଦେଟ୍ ଇଜ୍ ଦ ଏକ୍ଜାକ୍ଟ ପ୍ଲେସ୍। ସେ ଛୋଟ ଥିଲାବେଳେ ସେ ରାଗିକିରି ଏସବୁ କଲେ ତାର ଗୋଟେ ଅଲଗା ଆନନ୍ଦ ଅଛି, କିନ୍ତୁ ସେଇ ଜିନିଷଟି ଆଉ ଗୋଟେ ସମୟରେ ବହୁତ ବଡ ଗୋଟେ ଅପରାଧ ହେଇଯାଉଛି, କାରଣ ସେ ଏକ୍ଜାକ୍ଟ ପ୍ଲେସ୍ରେ ଠିକ୍ ସମୟ, ଠିକ୍ ଜାଗା, ଠିକ୍ ସ୍ଥାନରେ ନାହିଁ। ତେଣୁ ଏମିତି ଅନେକ ଜିନିଷ, ଯେତେବେଳେ ମଇଳାଟି ଡଷ୍ଟବିନ୍ ଭିତରେ ଅଛି, ମା କହୁଛନ୍ତି ଧୂଳି ଗୁଡିକ ଯେତେବେଳେ ବାୟୁମଣ୍ଡଳରେ ଅଛନ୍ତି ସେତେବେଳେ ସେଗୁଡିକ ଆମକୁ ଦେଖିବାରେ ସାହାଯ୍ୟ କରୁଛନ୍ତି, ସେମାନେ ଆଲୋକ ପାର୍ଟିକିଲ ଗୁଡାକୁ ଆଣୁଛନ୍ତି, ତାଙ୍କର ବି କାମ ଅଛି। କିନ୍ତୁ ଯେତେବେଳେ ଧୂଳି ଗୁଡିକ ଆସିକିରି ତୁମ ଘର ଭିତରେ ସବୁ ଜମା ହେବେ, ତୁମେ ଯଦି କମ୍ପ୍ୟୁଟରଟି ୟୁଜ୍ କରୁଛ ତା ଉପରେ ବସିଯିବେ, ତୁମର ଯଦି ରୋଷେଇ ଘରେ ସାମାନ ଥିବ ତା ଉପରେ ବସିଯିବେ, ତୁମର ଯଦି ବହିପତ୍ର ଗୁଡିକ ଉପରେ ଯଦି ଧୂଳି ଗୁଡିକ ବସିଯିବେ, ତୁମର ଗାଡି ଉପରେ ଯେତେବେଳେ ଧୂଳି ଗୁଡିକ ବସିଯିବେ, ସେଇ ଧୂଳି ଗୁଡିକୁ ଆମକୁ ସଫା କରିବାକୁ ପଡିବ, କାରଣ ସେଇଟା ତାଙ୍କର ଜାଗା ନୁହଁ, ତାଙ୍କର ଜାଗା ଆକାଶରେ ରହିଛି, ତାଙ୍କର ଜାଗା ବାୟୁମଣ୍ଡଳରେ ରହିଛି, ସେଇଠି ଥିଲେ ହିଁ ସେମାନେ ଠିକ ଭାବରେ କାର୍ଯ୍ୟ କରିପାରୁଛନ୍ତି। ଏବଂ ବୋଧେ ମହିଳା ବର୍ତ୍ତମାନ ହଉଛି ଏଥିପାଇଁ ଯେ ନହେଲେ ତ ମଣିଷ କିଛି କରିବନି, ଯାହା ହଉ ଟିକେ ସଫାସୁଫି କରିବା ପାଇଁ ହେଲେ ଧୂଳି ଗୁଡିକ ଆସିକି ବସୁଛନ୍ତି, ଆମେ ଟିକେ କର୍ମଠ ହଉଛୁ, ଘର ଦ୍ୱାର ସବୁ ଟିକେ ସଜାଡୁଛୁ, ଯଦି କିଛି ନ ହୁଅନ୍ତା ଏମିତି ତ ଆମେ ବସିକିରି ରହିଯାଆନ୍ତୁ। ତେଣୁ ପ୍ରକୃତି ତା ଆଧାରରେ ବ୍ୟବସ୍ଥା କରିଛି, ସେଇଥିରେ ଆମର କିଛି ଭାବିବାର ନାହିଁ, କିନ୍ତୁ ବୁଝିବା ଦୃଷ୍ଟିରୁ ଯେତେବେଳେ କୌଣସି ଜିନିଷଟି ତାର ଏକ୍ଜାକ୍ଟ ପ୍ଲେସ୍ରେ ରୁହେନି ସେତେବେଳେ ସେଇ ଅସୁବିଧାଟି ତିଆରି ହୁଏ। ତେଣୁ ବାସ୍ତବରେ ସିନ୍କୁ ଆମେ ଏଇଭଳି ବିଭିନ୍ନ ଭାବରେ ତାକୁ ବାସ୍ତବରେ ବୁଝିପାରିବା ଯେ ପାପ ମାନେ ପ୍ରକୃତରେ କ'ଣ। ଯେତେବେଳେ କୌଣସି ବସ୍ତୁ ତାର ନିର୍ଦ୍ଦିଷ୍ଟ ଜାଗାରୁ ଯେତେବେଳେ ବିଚ୍ୟୁତ ହେଇଯାଉଛି ଏବଂ ଅନ୍ୟ ଗୋଟେ ଜାଗାରେ ଯାଇକି ରହୁଛି, ତାକୁ ଆମେ ସିନ୍ କହିକି କହୁଛି। ତାପରେ ଯାହା ହଉ ଆମ ପାପ ବୋଧ ହଉ କି ଯାହା ହଉ ଆମ ଭିତରେ ରହିଛି, କିନ୍ତୁ ଶ୍ରୀ ଅରବିନ୍ଦ ଯେମିତି ଭାବରେ କଥା ଗୁଡିକୁ ଏତେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି, ହୁଏତ ଆମେ ପୁରାତନ ଗ୍ରନ୍ଥ ଗୁଡିକରେ ସେଇଭଳି ପାଇ ନ ପାରୁ, କିନ୍ତୁ ଏମିତି ଅନେକ ଉଦାହରଣ ଆମେ ଦେଖୁ ଯେ ମଣିଷ ଯେତେ ଭୁଲ କରିଥାଉ ନା କାହିଁକି, ଯେତେ ପାପ କାର୍ଯ୍ୟ କରିଥାଉ ନା କାହିଁକି, ତା ପାଖରେ ସବୁବେଳେ ଗୋଟେ ଚାନ୍ସ ଥାଏ ରୂପାନ୍ତର ହବାର, ପରିବର୍ତ୍ତନ ହବାର। ସେଥିପାଇଁ ଆମେ ଦେଖୁଛୁ ଯେ ଚଣ୍ଡାଶୋକ ଧର୍ମାଶୋକ ହେଇଯାଇଛନ୍ତି, ସେତେବେଳେ ଆମେ ଦେଖୁଛୁ ଯେ ଯେତେବେଳେ ବୁଦ୍ଧ ଆସିଥିଲେ ସେତେବେଳେ ମଧ୍ୟ ଅଙ୍ଗୁଳିମାଳ ଅଙ୍ଗୁଳିମାଳ କହିକି ଜଣେ ରାକ୍ଷସ ପ୍ରକୃତିର ବ୍ୟକ୍ତିଟି ରୂପାନ୍ତର ହେଇଯାଇଛି, ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଯାଇଛନ୍ତି। ତେଣୁ ସକଳ ସମ୍ଭାବନାର ଦ୍ୱାର ଖୋଲା ହେଇକି ରହିଛି। ଆମେ ଜୀବନରେ କିଛି ପାପ କାର୍ଯ୍ୟ କରିଦେଇଛେ କହିକି ସେ ଯେ ଆମ ଆଉ କିଛି ସମ୍ଭାବନା ନାହିଁ ରୂପାନ୍ତର ହବାର, ସେମିତି ନୁହଁ। ଏବଂ ପାପ କାର୍ଯ୍ୟଟି କିଏ କରିଛି, ଅହଂ ହିଁ ତିଆରି କରିଛି। ତେଣୁ ପାପ ବିଷୟରେ ଆମେ କିଛି ପଢ଼ିଲେ, ବର୍ତ୍ତମାନ ଆମେ କିଛି ଅହଂ ବିଷୟରେ ପଢ଼ିବା। ଅହଂ ପ୍ରକୃତରେ କ'ଣ, ଗୋଟେ ଡାଇରେକ୍ଟ କ୍ୱେଶ୍ଚେନ୍ ମାଆଙ୍କୁ ଜଣେ ପଚାରୁଛନ୍ତି ଯେ ଇଗୋ ମିନ୍ସ ହ୍ୱାଟ, ଅହଂ ମାନେ କ'ଣ। ମା କହିଲେ, ଆଇ ଥିଙ୍କ ଇଟ୍ ଇଜ୍ ଦ ଇଗୋ ଦାଟ୍ ମେକ୍ସ ଇଚ୍ ୱାନ୍ ଏ ସେପାରେଟ୍ ବିଙ୍ଗ ଇନ୍ ଅଲ୍ ପସିବୁଲ୍ ୱେଜ୍। ଇଟ୍ ଇଜ୍ ଦ ଇଗୋ ହ୍ୱିଚ୍ ଗିଭ୍ସ ଦ ସେନ୍ସ ଅଫ୍ ବିଙ୍ଗ ଏ ପର୍ସନ୍ ସେପାରେଟ୍ ଫ୍ରମ୍ ଅଦର୍ସ। ଇଗୋ ହେଉଛି ସେଇ ଜିନିଷ ଯେଉଁଟାକି ଗୋଟେ ଅଲଗା ବ୍ୟକ୍ତିତ୍ୱକୁ ତିଆରି କରୁଛି, ଏବଂ ଇଗୋ ଗୋଟେ ସେନ୍ସ କ୍ରିଏଟ୍ କରୁଛି ଆମ ଭିତରେ ଯେ ମୁଁ ହେଉଛି ଗୋଟେ ସେପାରେଟ୍ ପର୍ସନ୍, ମୋର ସେପାରେଟ୍ ଗୋଟେ ଏକ୍ଜିଷ୍ଟେନ୍ସ ରହିଛି। ଇଟ୍ ଇଜ୍ ସଡନ୍ଲି ଦ ଇଗୋ ହ୍ୱିଚ୍ ଗିଭ୍ସ ୟୁ ଦ ସେନ୍ସ ଅଫ୍ ଦି ଆଇ, ଆଇ ଏମ୍, ଆଇ ୱାଣ୍ଟ, ଆଇ ଡୁ, ଆଇ ଏକ୍ଜିଷ୍ଟ ଆଣ୍ଡ ଦି ଭେରି ଫେମସ୍ ଆଇ ଥିଙ୍କ ଦେୟାର ଫୋର୍ ଆଇ ଏମ୍। ମା କହୁଛନ୍ତି ମୁଁ,
आई एम मु अच्छी मु चाहे मु करे मु मोर अस्तित्व कहीकि अच्छी ए जो भावना टी आम भितर तैयारी होची एडा होची अहं रो भावना एवं जेतेबेले कहू आई थिंक देयरफॉर आई एम मु जेतु चिंता करि पारुची तेणु मु अच्छी बा मु अटे एटा होची प्रकृत रे अहं बट गिव्स यू द इम्प्रेशन दैट यू आर मनोज इज द ईगो एंड दैट यू आर ऑल टुगेदर डिफरेंट फ्रॉम दिस वन एंड दैट वन माँ गोटे ना टी एमती कही देखते जे ए जो मु अमुक व्यक्ति मु समुक व्यक्ति अन्य मानक भिन्न एई भरी गोटे भावना टी प्रकृत रे अहं ही तैयारी कर एवं अहं रो गोटे कार्य रही आमर से जो सबुठारु समस्ते सबुबेले सुनुचु जे ईगो वाज द हेल्पर ईगो इज द बार भगवान जदि हो अहं टी बहुत किछि पाप कार्य करउची बा खराब पथरे परिचालित करउची किंतु तथापि ईगो टी आमको हेल्प करछि ईगो वाज द हेल्पर ईगो टी गोटे समय साहाज्य करथिला जेमती गोटे घर टे जेतेबेले आमे नुआ करुछु सेतिर जो बाउंश गुडी छातडी पकेबारे साहाज्य करुछन जेतेबेले गोटे गछटे चारारु बड होउछि ता चारिपटे जो बाड़ी से गच को प्रोटेक्शन दौर कि गच्छी बड़ा से बाड़ गुड़िक प्रतबंधक कर दौन तेणु गोटे समय जिते बड़े दरकार से जिनस गोटे छोट अंडा भितर जो छुआटी अच्छी से छुआटी बड़ ना पर्यत से उपर खोलपाटी प्रोटेक्शन दौर कि से बड़ी ताकु भांगिया को पड़ब से कहबनी जे एते दिन धरिकी ये खोलपाई मु बंचिक रही जदि ये खोलपाटी न था ताहले तो मुयारी भी पार न था तेणु खोलपा बहुत भल से सबुदिन एमती थाउ ताहले बोधे तार अग्रगति हबनी एवं ताकु आमे देखि भी पारिबा तेणु जोटा तार अग्रगति रे दिने साहाज्य करथिला जेतेबेले से गुटे चेतनार गुटे स्तर को पहुंचुची आहुरी आगू जीवार जेतेबेले तार समय टी आसुची सेतेबेले ताकु सेई जिनसटी को ही भांगी देबाकु पड़ुची तेणु गोटे समय थिला जेतेबेले अहं तयारी हेइथिला किंतु मां कहिले जे ईगो योर आवाज इज गॉन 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 अहं रो समय वर्तमान समाप्त ही आसी एवं धीरे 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 गोटे आत्मार राजत्व तयारी हबो किंतु अहं को संपूर्ण भाव निज भितर दूर करिबा बहुत कष्टकर कथा किंतु मां कहउछन्ती ईगोइज्म जो अहंकार रही अहंकार कौन करे अहंकार अहंकारी व्यक्ति कौन भावे अहंकारी व्यक्ति कौन चिंता करे अहंकारी व्यक्ति किभली बंचे से जिनसटी को आमको बेसी ध्यान देवा को पड़िब एवं जेतिकी पारिबा आमे अहंकार को करेक्ट करी करी चालिबा जेतिकी पारिबा अहंकार को ठीक करी करी चालिबा जेतिकी अहंकार रो करेक्शन होउथिब याडे जो पाप बोधटी मध्य सेतिकी चली जाउथिब अर्थात पाप कर्म भी निवृत्त हे ही जाउथिब गोटे सुंदर कथाटी कहिले गीतारे श्रीकृष्ण कहुछन्ति जे प्रकृति ही क्रियमाणानि गुणै कर्माणि सर्वशः अहंकार विमूढात्मा कर्ताहमिति मन्यते जेतेबेले व्यक्ति भितरे अहंकार प्रवेश कर जाए जेतेबेले व्यक्ति अहंकार को नेकि कार्य करे सेतेबेले ता भितरे कोन भावना आसे कोले प्रकृति क्रियमाणानि गुणै कर्माणि सर्वशः निजर तीनि गुण को आश्रय करिकि प्रकृति कार्य करुछि किंतु अहंकार विमूढात्मा कर्ताहमिति मन्यते जो आत्माटी अहंकार द्वारा विमूढ़ हो जाइछि सीए भावे जे मु ही सबु किछि कर्म करुछि एवं जेतेबेले एई भावनाटी तयारी हो जाए आई एम दि डुअर मु होउछि कर्मर कर्ता तेणु जहाँ फल हम मोर भल मंद हम मोर मो उपरे सबु किछि एफेक्ट करिब मते सबु किछि प्रभावित करिब माने कर्मर कर्तार भाव ही व्यक्ति को धीरे धीरे बहुत बहुत पाप आड़ को नहीं जाए गोटे गोटे साधारण कथे एवं देखु एवं गोटे आम विपरीत समय भितर देखिए गति कर जड़े भाई सांगे भी मुझे आलोचना कला बेले करे मनीष निजर अहं को देखेबापी जे मो पाखे के अर्थ अच्छी मुते धनी व्यक्ति सी के कौन न करुच्छे एमती भी बापा माँ मान अच्छा जे निजर मान भविष्य अर्थ सबु न रखिकी मध्य केवल अन्य माने कौन भाबिबे कहिकी तांकर झियो पुअर बाहाघर रे 20 लक्ष 25 लक्ष पर्यंत खर्च करछन एवं ए जो देखै हेबा गुणटी वर्तमान कौन होउनी सबु जेतिकी हेबा कथा धीरे धीरे हेइ जाउ
ସେମାନେ କ'ଣ ଆଉ ଜୀବନ ସଂସାର ହବନି ନା ଆଗକୁ ବଢ଼ିବେନି ନା ସେମାନେ ଘରଦ୍ୱାର କରିକି ରହିବେ ନା ଅନ୍ୟ ଦେଶରେ ସବୁ ଆଉ ହଉନି କିନ୍ତୁ ଏଇ ଯୋଉ ଜିନିଷ ଗୁଡାକ ଆମେ କରୁଛି ଦିସ୍ ଇଜ୍ ପିଓରଲି ଇଗୋଇଷ୍ଟିକ୍ ଏଥିରେ ଆଉ କିଛି ନାହିଁ ଯେ ତା ଭିତରେ ଆଧ୍ୟାତ୍ମିକତାର କୌଣସି ଜିନିଷ ନାହିଁ ଏବଂ ଆମେ ମା ଶ୍ରୀଚନ୍ଦ୍ରଙ୍କୁ ଏତେ ଦିନ ଜାଣିଲା ପରେ ମଧ୍ୟ ମୁଁ ତ ଭାବେ ଯେ ସେଇ 15 ଲକ୍ଷ କି 20 ଲକ୍ଷ ଯୋଉଟା ଆମେ ଅଯଥାରେ ଖର୍ଚ୍ଚ କରୁଛେ ବାସ୍ତବରେ ଯୋଉ ଖାଇବାରେ ଯେତିକି ସବୁ ଖର୍ଚ୍ଚ ହଉଛି ଏବଂ ଦେହଟାକୁ ତାହା ନଷ୍ଟ କରୁଛି ସିନା ଏବଂ ଖାଦ୍ୟ ଗୁଡିକ ନଷ୍ଟ ହଉଛି ସିନା ଗୋଟିଏ ସେତିକି ଅର୍ଥ ଯଦି ଆମେ ଅନ୍ୟ କୌଣସି ଭଲ କାମରେ ଲଗେଇ ପାରନ୍ତି ବହୁତ ସେହି ସମୟରେ ଯେତିକି ଅର୍ଥ ଲୋକମାନେ ନଷ୍ଟ କରୁଛନ୍ତି ଯଦି ଚାହିଁଲେ ଜଣେ ସେତିକି ଅର୍ଥରେ ବହୁତ ଭଲ ଜିନିଷଟି ସେ କରିଦେଇପାରେ 2 ଦିନ ଭିତରେ ମାନେ ୱିଦ୍ ଏ 2 ଡେଜ୍ 3 ଡେଜ୍ ଲୋକମାନେ ତାଙ୍କର 30 ବର୍ଷ ଚାକିରିର ଅଧା ପଇସା ମଧ୍ୟ ସମାପ୍ତ କରିଦେବେ 2 ଦିନ କି 3 ଦିନ ସେ ସପ୍ତାହ ଭିତରେ କେବଳ ଗୋଟିଏ ଯେ ମୁଁ ମୋ ପୁଅ ଝିଅକୁ କେମିତି ବାହାଘର କରିଥିଲି ଲୋକ ଟିକେ ଦେଖନ୍ତୁ ମନେ ରହିବ ସମସ୍ତଙ୍କର ତେଣୁ ଏଇଭଳି ଯୋଉ ଭାବନାଟି ସମଗ୍ର ଭାବରେ ଅହଙ୍କାର ପ୍ରସୂତ ଏବଂ ଆମେ ଯେତେବେଳେ ମାଙ୍କ ପାଖକୁ ଆସିଲେଣି ଆମକୁ ସଚେତନ ହେବାକୁ ପଡିବ ଜୀବନର କର୍ମ ପ୍ରତି ଜୀବନର ଇଏ ପ୍ରତି ଏବଂ ମଣିଷ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ମୁଁ କେତେ ଧନୀ ହେବି ମୁଁ କେତେ ଭଲ କି ରହିବି ସେ ଧୀରେ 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 ପାପ କର୍ମ ଗୁଡିକ ଆଚରଣ କରିବ ତାକୁ ଯେତିକି ହେଲେ ବି ତାର ହବନି ଏବଂ ଗୋଟିଏ ପରେ ଗୋଟିଏ ଭୁଲ କରି କରି ଯିବ ତେଣୁ ଅହଂଟି ହିଁ ପାପ ବୋଧକୁ ତିଆରି କରୁଛି ଜନ୍ମ ଦଉଛି ଏବଂ ସେ ଆମକୁ ସେ ଭିତରକୁ ଟାଣିକିରି ନେଇକି ଯାଉଛି ଏବଂ ଅହଂକାରୀ ବ୍ୟକ୍ତି ସବୁବେଳେ ଭାବୁଛି ମୁଁ ହିଁ ସବୁ କିଛି କରୁଛି ଅହଂକାର ବିମୁଢାତ୍ମା କର୍ତ୍ତା ହମିତି ମନ୍ୟତ ଶ୍ରୀ ଅରବିନ୍ଦ କହିଲେ ହ୍ୱାଇଲ୍ ଦ ଆକ୍ସନ୍ସ ଆର୍ ବିଙ୍ଗ୍ ଏଣ୍ଟାୟର୍ଲି ଡନ୍ ବାଇ ଦ ମୋଡ୍ସ ଅଫ୍ ନେଚର ପ୍ରକୃତି ଯେତେବେଳେ ତାର 3 ଗୁଣକୁ ଆଶ୍ରୟ କରିକି ଯଦି ସକଳ କର୍ମ ଗୁଡିକ କରୁଛି ହି ହୁଜ୍ ସେଲ୍ଫ ଇଜ୍ ବି ୱେଲ୍ଡର୍ ବାଇ ଇଗୋଇଜିମ୍ ଥିଙ୍କ୍ସ ଦ୍ୟାଟ୍ ଇଟ୍ ଇଜ୍ ହିଜ୍ ଆଇ ହୁଇଚ୍ ଇଜ୍ ଡୁଇଂ ଦେମ୍ ପ୍ରଭୁଙ୍କ ଟ୍ରାନ୍ସଲେସନ୍ ସେ କହୁଛନ୍ତି ଯଦି ହ୍ୱାଇଲ୍ ଦ ଆକ୍ସନ୍ସ ଆର୍ ବିଙ୍ଗ୍ ଏଣ୍ଟାୟର୍ଲି ଡନ୍ ବାଇ ଦ ମୋଡ୍ସ ଅଫ୍ ନେଚର ସମଗ୍ର କର୍ମ ଗୁଡିକ ସମ୍ପାଦିତ ହେଉଛି ପ୍ରକୃତି 3 ଗୁଣକୁ ଆଶ୍ରୟ କରେ କିନ୍ତୁ ଯାହାର ଆତ୍ମାଟି ବି ୱେଲ୍ଡର୍ଡ ବାଇ ଇଗୋଇଜିମ୍ ବିମୁଢ ହେଇଯାଇଛି ଅହଙ୍କାର ଦ୍ୱାରା ସେ ଭାବୁଛି ମୁଁ ହିଁ ସବୁକିଛି କରୁଛି ଏବଂ ଏଇଠୁ ସବୁକିଛି ଦୁଃଖ ସବୁକିଛି ପାପ ଏଇଠୁ ଜନ୍ମ ହଉଛି ବାସ୍ତବରେ ଯେତେବେଳେ ଆଇ ଏମ୍ ଦି ଡୁଆର୍ ଏଇଠୁ ମୁକ୍ତ ହେଇଯିବ ତାହେଲେ ବ୍ୟକ୍ତି ଭିତରେ ଅନେକ କିଛି ପରିବର୍ତ୍ତନ ହେଇଯାଇପାରେ ଆଉ ଗୋଟେ ଜାଗାରେ ସେ ଅହଙ୍କାରକୁ କେନ୍ଦ୍ର କରିକି କହିଲେ ଅହଂକାରମ୍ ବଳମ୍ ଦର୍ପମ୍ କାମମ୍ କ୍ରୋଧମ୍ ପରିଗ୍ରହମ୍ ବିମୁଚ୍ୟ ନିର୍ମମଃ ଶାନ୍ତୋ ବ୍ରହ୍ମ ଭୂୟାୟ କଳ୍ପତେ ଅହଙ୍କାର ବଳ ଦର୍ପ କାମ କ୍ରୋଧ ଏସବୁକୁ ପରିଗ୍ରହ କର ତ୍ୟାଗ କର ଏବଂ ମମତ୍ମ ଭାବରେ ମୋ ସହିତ ଯୁକ୍ତ ହେଇକି ଶାନ୍ତ ପୁରୁଷ ବ୍ରହ୍ମକୁ ପ୍ରାପ୍ତି କରନ୍ତି ଏବଂ ସେଇମାନେ ହିଁ ଯୋଗୀ ହେଇଯାଆନ୍ତି ତେଣୁ ଯାହା ଭିତରେ ଏଇସବୁ ଭାବ ଗୁଡିକ ଧୀରେ ଧୀରେ ଯିବ ଯେତେବେଳେ ବ୍ୟକ୍ତି ଏସବୁରୁ ମୁକ୍ତ ହେବାକୁ ଆରମ୍ଭ କରିବ ସେତେବେଳେ ହିଁ ସେଇ ସେଇ ବ୍ରହ୍ମଙ୍କୁ ସେ ପ୍ରାପ୍ତ କରେ ତେଣୁ କେତେ ସୁନ୍ଦର କଥା ଯେ ଆମକୁ ଅହଙ୍କାର ବଳମ୍ ଦର୍ପମ୍ କାମମ୍ କ୍ରୋଧମ୍ ବାସ୍ତବରେ କ୍ରୋଧ ଏମିତି ଗୋଟେ ଶତ୍ରୁ ଯେଉଁଟାକି ମଣିଷ ଜୀବନକୁ ପୁରାପୁରି ଅଶାନ୍ତ କରିକି ରଖୁଛି ଯଦି ଜଣେ ବ୍ୟକ୍ତି କ୍ରୋଧିତ ହେବା ଛାଡ଼ିଦିଏ ବା କ୍ରୋଧଟି ଯାହା ପାଖରୁ ଯଦି ଚାଲିଯାଏ ତାହେଲେ କେତେ ଭଲ ନ ହବ ତା ଭିତରେ ଯଦି ଡିଜାୟର ଦର୍ପ ମୋର ବହୁତ ଯୋଉ ଗର୍ବ ଅହଙ୍କାର ଏସବୁ ଗୁଡାକ ବ୍ୟକ୍ତିକୁ ଯେମିତି ପୁରାପୁରି ଅନ୍ଧ କରିକି ରଖିଛନ୍ ଏବଂ ଜଣେ ଯୋଗୀ ଯେତେବେଳେ ଯୋଗ ପାଇଁ ପ୍ରୟାସ କରେ ସେତେବେଳେ କୌଣସି ବାହ୍ୟ ପରିବର୍ତ୍ତନ କଥା ବିଶେଷ ଜରୁରୀ ନୁହଁ ମାନେ ଯୋଗଟି ଏମିତି ଗୋଟେ ଜିନିଷ ଯେ ୱିଦିନ୍ ଏ ମିନିଟ୍ ଆପଣ ଗୋଟେ ଉଚ୍ଚତର ଚେତନାକୁ ଉଠିଯାଇପାରେ ଯଦି ଏମିତି କିଛି ଶ୍ଲୋକ ଭିତରକୁ ପ୍ରବେଶ କରିଯାଏ ଏବଂ ଆପଣ ସେ ଜିନିଷଟିକୁ ପୁରାପୁରି ଭିତରକୁ ନେଇଯାଆନ୍ତି ଯେ ଆଜିଠୁ ମୁଁ ଆଉ ଟୋଟାଲି ରାଗିବି ନାହିଁ ଆଜିଠୁ କାହାରିକୁ କଷ୍ଟ ଦେବିନି କୌଣସି ପାପୀ ବ୍ୟକ୍ତିକୁ ଦେଖିଲେ ମଧ୍ୟ ତା ପାଇଁ ପ୍ରାର୍ଥନା କରିଦେବି ସିନା କିନ୍ତୁ କାହାରିକୁ ଘୃଣା କରିବି ନାହିଁ ଯଦି କେତୋଟି କଥା ଆମେ କରିଦେଉ ମୁଁ ତ କହେ ଯେ କିଛି ଦରକାର ନାହିଁ ଖାଦ୍ୟ ଉପରେ ଯାହାର ବିଜୟ ହେଇଯାଇଛି ଯିଏ ରାଗୁ ନାହିଁ ଏବଂ ଯିଏ ଅନ୍ୟମାନଙ୍କ କଥାରେ ଯିଏ ମୁଣ୍ଡ ପୁରଉ ନାହିଁ ଯିଏ କେବଳ ନିଜ ଉପରେ ନିଜର କଥାଟି ବେଶୀ ଚିନ୍ତା କରୁଛି ଆଉ କ'ଣ ଆଉ ଅସୁବିଧା ଜୀବନରେ ହବ ଆମ ଜୀବନର ବେଶୀ କିଛି ଭାଗ ଏଇସବୁଥିରେ ହିଁ ଯାଉଛି ଯେହେତୁ ଜଣେ କ୍ରୋଧିତ ହେଇଯାଉଛି କ୍ରୋଧିତ ହେଇକିରି ସେ ଏମିତି କଥା ଗୁଡିକ କହିଦଉଛି ଯୋଉଟାକି ପ୍ରକୃତରେ କହିବା କଥା ନୁହଁ
ତାହିଁ ଆମ ଜୀବନରେ ନାନା ପ୍ରକାର ସମସ୍ୟାକୁ ଜନ୍ମ ଦେଉଛି। ଖାଦ୍ୟ ସବୁଦିନ ଖାଉଛେ କିନ୍ତୁ ଖାଦ୍ୟ ପ୍ରତି ଲାଳସାଟିକୁ ଆମେ ଛାଡ଼ିପାରୁ, ନାନା ପ୍ରକାର ରୋଗ ଆସିକି ମାଡ଼ି ବସିଲା। ଡାକ୍ତର କହୁଛନ୍ତି, ଘର ଲୋକ କହୁଛନ୍ତି, ସମସ୍ତେ କହୁଛନ୍ତି ଯେ ଖାଦ୍ୟ ଉପରେ ନିୟନ୍ତ୍ରଣ କର, ଖାଦ୍ୟ ଉପରେ ନିୟନ୍ତ୍ରଣ କର, ଯେତିକି ଦରକାର ସେତିକି ଖାଅ। କିନ୍ତୁ ଆମର ସେ ଯୋଉ କ୍ଷଣିକ ଲୋଭଟି ଆମକୁ ଧୀରେ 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 ଆମକୁ ହଇରାଣରେ ସିନା ପକଉଛି ଏବଂ ଆମର ଜୀବନଟି ଆହୁରି ତଳକୁ ତଳକୁ ଖସି ଖସି ଯାଉଛି। ତେଣୁ କେତୋଟି ଜିନିଷ ପ୍ରତି ଯଦି ଆମେ ସଚେତନ ହେଇଯାଇପାରନ୍ତି, ଯଦି କେତୋଟି ଜିନିଷ ଆମେ ଶିଖିଯାଇପାରନ୍ତି, କି ଗର୍ବ କି ଦର୍ପ ମଣିଷମାନଙ୍କ ଭିତରେ ରହିଛି, କିଛି କିଛି କ୍ଷମତା ପାଇକି, କିଛି କିଛି ସମ୍ପତ୍ତି ପାଇକି ତାଙ୍କ ଭିତରେ ଯେମିତି ଏତେ ବଡ଼ ଗୋଟେ ମାନେ ଯୋଉ ପ୍ରକୃତରେ ଗର୍ବଭାବ ଜାତ ହେଉଛି, ସେଇଟା ବ୍ୟକ୍ତିକୁ ଗୋଟେ ପତନ ଆଡ଼କୁ ନେଇକି ଯାଉଛି। ଯେମିତି କହୁଛି, ନମ୍ରନ୍ତି ଫଳିନୋ ବୃକ୍ଷା ନମ୍ରନ୍ତି ଗୁଣିନୋ ଚେତନା। ଯେଉଁ ଗଛରେ ପ୍ରକୃତରେ ଫଳ ଫଳିଥାଏ ସେ ଗଛଟି ନଇଯାଏ। ଯେଉଁ ବ୍ୟକ୍ତି ବାସ୍ତବରେ ଜ୍ଞାନୀ ହେଇଥାଏ ସେ ବ୍ୟକ୍ତିଟି ବାସ୍ତବରେ ସବୁ ନମ୍ର ହେଇକି ଥାଏ। ତାହେଲେ ଏବେ ଆମର ଆମେ ଶେଷ ପର୍ଯ୍ୟାୟକୁ ଆସିବା ଯେ ଏଇ ଯୋଉ ପାପ, ମନେକର ଆମେ କୌଣସି ଗୋଟେ ପାପ କର୍ମ କରିଛୁ, ଜୀବନ ଜୀବନ ଧରିକି କରିକି ଆସିଛୁ, ସେଗୁଡାକ ଧୋଇ ହବ କେମିତି ଏବଂ ଆମେ ଆଗକୁ ଯିବା କେମିତି। ମୁଁ ସେ ଗୀତାର ଶ୍ଳୋକକୁ ହିଁ ଆଶ୍ରୟ କରିକି ଏଇଟାକୁ କହିବି। ଗୀତାରେ କହିଲେ, ଶ୍ରୀକୃଷ୍ଣ କହିଲେ, ସବୁକିଛି ଟ୍ରାନ୍ସଲେସନ ଗୁଡିକ ଶ୍ରୀ ଅରବିନ୍ଦଙ୍କର, ଅପି ଚେଦସି ପାପେଭ୍ୟ ସର୍ବେଭ୍ୟ ପାପକୃତ୍ତମ ସର୍ବଂ ଜ୍ଞାନ ପ୍ଲବେନୈବ ବୃଜିନମ ସନ୍ତରିଷ୍ୟସି। ଇଭିନ୍ ଇଫ୍ ଦାଉ ଆର୍ଟ ଦି ଗ୍ରେଟେଷ୍ଟ ଡୁଆର ଅଫ୍ ସିନ୍ ବିୟଣ୍ଡ ଅଲ୍ ସିନର୍ସ। ଏ ପୃଥିବୀରେ ଯେତିକି ଲୋକ ପାପ କରିଛନ୍ତି, ଯଦି ସମସ୍ତଙ୍କ ଠାରୁ ତୁମେ ଅଧିକ ପାପ କରିଥାଅ, ଦାଉ ସେଲ୍ଡ କ୍ରସ୍ ଓଭର ଅଲ୍ ଦି କ୍ରୁକେଡନେସ୍ ଅଫ୍ ଇଭିଲ୍ ଇନ୍ ଦ ସିପ୍ ଅଫ୍ ନଲେଜ୍। ଜ୍ଞାନ ରୂପକ ନୌକା ଦେଇକି ତୁମେ ସେ ଯୋଉ ପାପର ସମୁଦ୍ରକୁ ପାର ହେଇଯିବ। ତେଣୁ ପାପ କେତେ କରିଛ ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ଯଦି ତୁମ ଭିତରେ ଜ୍ଞାନର ଉଦୟ ହେଇଯାଏ, ଯଦି ତୁମେ ଜ୍ଞାନ ରୂପକ ନୌକାରେ ବସିଯାଅ, ତାହେଲେ ସମସ୍ତ ପାପର ସମୁଦ୍ରକୁ ମଧ୍ୟ ତୁମେ ଅତିକ୍ରମ କରିଯିବ। ଅପି ଚେଦସି ପାପେଭ୍ୟ ସର୍ବେଭ୍ୟ ପାପକୃତ୍ତମ, ସବୁ ବ୍ୟକ୍ତି ଯଦି ଯେତିକି ପାପ କରିଛନ୍ତି ତାଠୁ ଅଧିକା ଯଦି ବି ପାପ କରିଛ, ସର୍ବଂ ଜ୍ଞାନ ପ୍ଲବେନୈବ ବୃଜିନମ ସନ୍ତରିଷ୍ୟସି। ସେଇ ଜ୍ଞାନ ରୂପକ ନୌକା ଦ୍ୱାରା ତୁମେ ସବୁକିଛି ପାପର ସମୁଦ୍ରକୁ ମଧ୍ୟ ଅତିକ୍ରମ କରିଯିବ, ଜ୍ଞାନର ସେତିକି ଶକ୍ତି ରହିଛି। ସମଗ୍ର ଚତୁର୍ଦିଗ ଅନ୍ଧକାର ହେଇକି ଥିବ, ମୁଁ ଫିଜିକାଲ ଲାଇଟ୍ କଥା କହୁଛି, କାରଣ ଲାଇଟ୍ ହିଁ ପରେ ନଲେଜକୁ କନଭର୍ଟ ହୁଏ। ତେଣୁ ଯେମିତି ଆମେ ବଲ୍ଟିକୁ ଜଳେଇ ଦଉ, ସୁଇଚ୍ଟିକୁ ଜଳେଇ ଦଉ, ବା ଅନ୍ଧକାରଟି ଯେତେବେଳେ ସୂର୍ଯ୍ୟ ଉଦୟ ହେଇ ଆସନ୍ତି, କୁଆଡ଼େ ସବୁ ଚାଲିଯାଆନ୍ତି। ଯୋଉ ଅନ୍ଧାରକୁ ଦୂର କରିବା ପାଇଁ ଆମେ ହଜାର ହଜାର ଷ୍ଟ୍ରିଟ୍ ଲାଇଟ୍ ସବୁ ଲଗେଇଛୁ, ବଡ଼ ବଡ଼ ଷ୍ଟ୍ରିଟ୍ ଲାଇଟ୍ ସବୁ ଲଗେଇଛୁ, ଯେମିତି ସକାଳୁ ସୂର୍ଯ୍ୟ ଉଦୟ ହେଇଯାଆନ୍ତି, ସେ ଲାଇଟ୍ ଗୁଡାକ ଜଳିଲେ ନ ଜଳିଲେ କିଛି ଆଉ ଜଣା ବି ପଡ଼େ ନାହିଁ। ତେଣୁ ଯେତେବେଳେ ପ୍ରକୃତ ଆଲୋକ ଆସେ, ସେତେବେଳେ ସବୁ ଅନ୍ଧାର ଯେମିତି ଗୋଟେ କ୍ଷଣରେ ଚାଲିଯାଏ, ସେମିତି ଜ୍ଞାନଟି ଯେତେବେଳେ ବ୍ୟକ୍ତି ଭିତରେ ଉଦୟ ହୁଏ, ଯେତେ ପାପ କରିଥିଲେ ମଧ୍ୟ ସେ ଧୋଇଦିଏ। କାହିଁକି ନହି ଜ୍ଞାନେ ନ ସଦୃଶ୍ୟମ ପବିତ୍ର ମିହ ବିଦ୍ୟତେ ସ୍ୱୟଂ ଯୋଗ ସଂସିଦ୍ଧ କାଳିନାତ୍ମନି ବିନ୍ଦତି। କାହିଁକି ଦିଆର୍ ଇଜ୍ ନଥିଙ୍ଗ ଇନ୍ ଦ ୱାର୍ଲ୍ଡ ଇକ୍ୱାଲ ଇନ୍ ପ୍ୟୁରିଟି ଟୁ ନଲେଜ୍। ଏଇ ପୃଥିବୀରେ ଯଦି ପବିତ୍ର ଜିନିଷ ଆମେ କିଛି ଖୋଜିବା, ତାହେଲେ ଜ୍ଞାନ ଠାରୁ ଆଉ ପବିତ୍ର ଜିନିଷ ଏଠି କିଛି ନାହିଁ। ଦି ମେନ୍ ହୁଇଚ୍ ପରଫେକ୍ଟେଡ୍ ବାଇ ୟୋଗା ଫାଇଣ୍ଡ ଇଟ୍ ଅଫ୍ ହିମସେଲ୍ଫ ଇନ୍ ଦ ସେଲ୍ଫ ବାଇ ଦି କୋର୍ସ ଅଫ୍ ଟାଇମ୍। ଯେଉଁମାନେ ପ୍ରକୃତରେ ପରଫେକ୍ଟେଡ୍ ବାଇ ୟୋଗା, ଯେଉଁମାନେ ଯୋଗରେ ପରିପୂର୍ଣ୍ଣତା ପାଇଛନ୍ତି, ସେଇମାନେ ଦେଖନ୍ତି ସେଇ ଯୋଉ ଜ୍ଞାନକୁ ନିଜ ଭିତରେ ହିଁ ସେମାନେ ଧୀରେ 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 ଉପଲବ୍ଧି କରିବାକୁ ଆରମ୍ଭ କରନ୍ତି। ତେଣୁ ଏଇଭଳି ଜ୍ଞାନର ଶକ୍ତି ରହିଛି। ଶ୍ରୀ ଅରବିନ୍ଦ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ସେତେବେଳେ ସେଇ କଥାଟି ସେ କହିଥିଲେ ଯେ ବ୍ରହ୍ମ ତେଜ ଏକମାତ୍ର କ୍ଷାତ୍ର ତେଜ ଏକମାତ୍ର ତେଜ ନୁହେଁ, ବ୍ରହ୍ମ ତେଜ ବି ରହିଛି ଏବଂ ଏହା ଜ୍ଞାନ ଉପରେ ପ୍ରତିଷ୍ଠିତ। ତେଣୁ ଥରେ ଯଦି ଆମେ ସେଇ ଜ୍ଞାନକୁ ଆୟତ୍ତ କରିବାକୁ ଚେଷ୍ଟା କରୁ, ଯଦି ଆମ ଭିତରେ ସେଇ ଜ୍ଞାନକୁ ଯଦି ଉଦୟ କରିବାକୁ ଆମେ ଗୋଟେ ସୁଯୋଗ ଦଉ, ତାହେଲେ ଆମେ କେତେ ପାପ କରିଛୁ, କେତେ ଭୁଲ ଭ୍ରାନ୍ତି କରିଛୁ, ସେଥିରେ କିଛି ଯାଏ ଆସି ନାହିଁ। ଯେମିତି ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଯାଇପାରିଥିଲେ, ଆମେ ବାଲ୍ମୀକି ନହେଲେ ନାହିଁ, କିନ୍ତୁ ଗୋଟେ ସୁନ୍ଦର ଜୀବନଟିଏ ଆମେ ନିଶ୍ଚିତ ଭାବରେ ବଞ୍ଚିପାରିବୁ। ଏବଂ ଏଇଭଳି
ଜ୍ଞାନର ଶକ୍ତି ଜ୍ଞାନର ତାର ସାମର୍ଥ୍ୟ ରହିଛି ଏବଂ ଆଉ ଗୋଟେ ଜାଗାରେ କହୁଛନ୍ତି ଯେ ସବୁକିଛି ଯେତିକି ପବିତ୍ର ଜଳ ସବୁ ବି ରହିଛି ଗଙ୍ଗା ଯମୁନା ସରସ୍ୱତୀ ଯାହା ବି ରହିଛି ବାସ୍ତବରେ ଜ୍ଞାନ ହେଉଛି ସେ ସବୁଠାରୁ ଅଧିକ ପବିତ୍ର ଏବଂ ଜ୍ଞାନ ରୂପକ ଜଳ ଯଦି ମଣିଷକୁ ସ୍ପର୍ଶ କରିବ ତାହେଲେ ସେ ସବୁ କିଛି ପାପକୁ ସେ ଧୋଇ ଦେଇପାରିବ ତେଣୁ ଆମେ ଏଇ ପାପରୁ ଏଇ ଅହଙ୍ଗରୁ ଯଦି ମୁକ୍ତି ପାଇବାକୁ ଚାହୁଁଥାଉ ତେବେ ସେଇ ଜ୍ଞାନ ରୂପକ ନୌକାରେ ହିଁ ଆମକୁ ବସିବାକୁ ପଡିବ ଏବଂ ଆଗକୁ ବଢିବାକୁ ପଡିବ ଆଜିର ଆଲୋଚନାଟିକୁ ମୁଁ ଏଇଠି ରଖୁଛି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବନ୍ଦେ ମାତରମ୍ ନମସ୍କାର ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା ma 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 ma